କଟକ ଚୌଦ୍ୱାରରେ ମେଡିକାଲ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ 5000 କୋଟି ଟଙ୍କାର କାମ ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ ଜାଇକା 3000 କୋଟି ଟଙ୍କାର କାମ ଯୋଉ ସିକ୍ସ ଲେନିଂ ରାସ୍ତା ହେଉଛି ଆମ ଭାଗରେ ଚୌଦ୍ୱାର କଟକ ଭାଗରେ ସେ 150 କୋଟି ଟଙ୍କାର କାମ ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ବସ୍ ଟର୍ମିନାଲ ସିଏ 200-150 କୋଟି ଟଙ୍କାର କାମ ଶୁଣନ୍ତୁ ଶୁଣନ୍ତୁ ଦଳୀୟ କର୍ମୀ କେମିତି ପାଇବେ ଜଣେ ଦୁଇ ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯେଉଁମାନେ ରହିଲେ ଦଳ ପାଇଁ ଯେଉଁମାନେ ରକ୍ତ ଦେଉଛନ୍ତି ଦିନ ରାତି ଏକ କରୁଛନ୍ତି ସେମାନେ ଆଉ କୋଉଠୁ ପାଇବେ ପାଇବେ 2019 ମସିହାରେ ହେଇଥିଲା 2024 ମସିହାରେ ମଧ୍ୟ ହେଲା ମୋରି ବୟସଠୁ ଆଉ ଦୁଇ ତିନି ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁଠୁ ଆସିଲା ସେ କଳାଧନ କେଉଁଠୁ ଆସିଲା ଏତେ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କେଉଁଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।